जी पूरा मटन घाई है ହାତର ଆମ ହେଇକି ବଞ୍ଚିବ ढेर ଏ ଖାଇଦେବ सस्ता दे लगे ପିଆଜ ଗୋଟା ଷ୍ଟାର୍ଟ ହେଇଗଲା। ପିଆଜ କେତେ ନେଇଯିବ? 200 ଗ୍ରାମ 4ଟା 5ଟା ପକେଇଦେଲେ ହେଇଯିବ। 4ଟା 5ଟା ରସୁଣ ଛଡ଼େଇଦେବା। ଆମର ଆଜି ହେଉଛି ମଟନ୍ କଷା ତରକାରୀ, ଭାତ ତରକାରୀ କରି ଖାଇଦେବା ଆଉ ରୁଟି ଫୁଟି କିଏ ଆଣୁଛି ଆଉ। ତ ଭାତ ତରକାରୀ ପୁରା ମାନେ ପ୍ରୋସେସ୍ଟା ଦେଖେଇବି ଆଉ କେମିତି କ'ଣ ହେଉଛି। ଆମେ ଆଛୁ 2 ଜଣ ବନେଇବୁ ଆଜି ମଟନ୍ ଆସିଛି ½ କିଲୋ। ତ ଖାଇକି ବଳିବ ଆହୁରି ବଳିବ ଖାଇଦେବା ସବୁ। ବାକି ଗରମ ଯେଉଁ ଭଳିଆ ହେଉଛି ହଁ ଚାଲ ଷ୍ଟାର୍ଟ କରିବା ଏବେ ଫଟାଫଟ। ମୁଣ୍ଡ ଆକ୍ଚୁଆଲି ଇଚ୍ଛା ଥିଲା ଆମର କରିବା ପାଇଁ, ମାନେ ମଟନ୍ ଛେଳି ମୁଣ୍ଡ ରୋଷେଇ କରିବାକୁ ଇଚ୍ଛା ଥିଲା। ଛେଳି ମୁଣ୍ଡ କଷାକୁ ରୁଟି ଏଇଥିରେ ଆକ୍ଚୁଆଲି ପ୍ଲାନିଂ ଥିଲା ଆମର କରିବା ପାଇଁ, କିନ୍ତୁ ଯେହେତୁ ମୁଣ୍ଡ କିଛି ମିଳିଲାନି ଆଉ ଆଜି ଆମର ହେଉଛି ମଟନ୍ ତରକାରୀ କଷା। ତାହେଲେ ମୁଁ ରସୁଣ ଫସୁଣ ଛଡ଼େଇଦିଏ, ଫଟାଫଟ କାମ ସାରିଦେବା। ପଚାରିଲେ ଏତେ ଲେଟ୍ କରୁଛୁ, ଇଏ କରୁଛୁ, ସିଏ କରୁଛୁ, ଏମିତି ତୁ କୁଆଡ଼େ ଏଥର ମୁଁ କିଣାକିଣି ସବୁ କରୁଥିଲି। କହିଲେନି ଆଜି ଆମର ଭୋଜି କହିଲି ଆମକୁ ଯଦି ହେବ ଯଦି ରାତିରେ ରହିଯାଇପାରେ ସିଆଡ଼େ। ଟାଇମ୍ ହେଇଗଲାଣି 9ଟା। ଏବେ ଷ୍ଟାର୍ଟ ହେଉଛି ଆମର ମାନେ ମସଲା ବଟା ସବୁ ସରିନି, ଏବେ ଜଷ୍ଟ ଆରମ୍ଭ ହେଲା। ତ ସରିଲା ବେଳକୁ ପିଆଜ ପକା ହେଉଛି ନା, ଆଉ ସେଥିପାଇଁ ଲେଟ୍ ହେବ। ଲେଟ୍ ହେଲେ ଅସୁବିଧା କିଛି ନାହିଁ, ହେଇ 11ଟା 11:30 ହେବ ଚଳିବ। 2ଟା ଟଙ୍କା ଅଧେ କିଲୋ ଭିଡ଼ି ପାରିବେନି, ଆରାମସେ ଭିଡ଼ି ପାରିବେ। ଷ୍ଟାର୍ଟ ହେଇଗଲା, ଏପଟେ ମଟନ୍ ଏପଟେ ଭାତ, ପାଣି ଗରମ ହେଉଛି, ସେପଟେ ଷ୍ଟାର୍ଟ ହେବ କାମ ଆଉ। ଏବେ ମସଲା ବଟା ହେଇଗଲା, ଆଉ ଏଇଟା ହେଲା ମଟନ୍ ବି ମ୍ୟାରିନେଟ୍ କରାଇ ରଖା ହେଇଥିଲା। ନଅଟା ବାଜୁଛି, 9ଟା 10:30 ଭିତରେ ସରିଯିବନି ଆରାମସେ। ପିଆଜ ଟମାଟୋ ସବୁ ରେଡ଼ି ହେଲାଣି। ଗରମ କୂଳ ଝାଳ କୋଳିଆ ବାହାରୁଛୁ। ଏକ୍ଜଷ୍ଟ ବି ଦରକାର ନାହିଁ ଯେ ଆମର ପାଖାପାଖି ଲାଗିଯିବ 1.5 ଘଣ୍ଟା ଲାଗିଯିବ ସବୁ ଟୋଟାଲ୍। ସବୁ ଅଛି ନା, ମଟନ୍ ଟାଇମ୍ ଲାଗିବ ଆଉ। ପିଆଜ ଦେଇଦେଲେ ମସଲା ପକା ଲାଗିବ ନାହିଁ ପଡ଼ିବ ପିଆଜ ଠିକ୍ ଅଛି। ରାଗ ବେଶୀ କଲା ଏ ମସଲା କଷି ଦେଲା ପରେ ଇଏ କରିଦେବା ଆଉ ପ୍ରେସରରେ ବସାଇଦେବା। ଏଥିରେ ଲେଟ୍ ହେବ ନା, ପ୍ରେସରରେ ବସାଇଦେଲେ ଶୀଘ୍ର ହେଇଯିବ। ସେଥିରେ ପଡ଼ିଛି ତାପରେ ମସଲା ପାଇଁ ସବୁ ମସଲା ଚାଲିଛି କାମ। ମସଲା ହେଇଗଲା ପରେ ପ୍ରେସର କୁକରରେ କରିଦେବା। ପ୍ରଥମେ ପ୍ରେସର କୁକର କରିଥାନ୍ତୁ, ମାନେ ଇଏ ହେଲାନି, ମନେ ପଡ଼ିଲାନି।
चलो कड़े मसला कषिकी प्रेसर मारदे शीघ्र शीघ्र हो तापर चाउल पड़गला उषुना चाउल करा माने उषुना भात कराब से भातटा भी आगुआ करदेलु मसला कर्म चलती चाउल पकड़ केवल मतलब जे कटके माने कटक ही बेसी आलू खाऊँ आम आउ कड़े मत मटन कम आलू बेसी खाई ओडिशा टमाटो टी सीझीगला मटन को छाड़ा कषिया आउट हो जिते सीझ मसला से टेस्ट बाहर रोगन बाहर सबू पूरा सफासफी करके रेडी करार अच्छे सर आईस कर काली पुणी गुरुवार काली गुरुवार काली पुणी तो सब आसवे पूरा घर लोक काली समस्त सकाल आसवे ना सब खाई सारा पुणी आहरी बड़ कष्ट खाई सारा एरा सब धुआ धुई बड़ कष्ट गोटे चलो खाली ये माछ आनी आउ कि आणनु এটা সফা করে দাও তো ঠিক বুঝলে আমি তো নথিল না চাটা বাহার করি কে সফা সুফি করতে কষে এটা কষে তো লাগিব আমাকে পাখাপাখি অর্ধঘণ্টা 45 মিনিট যেতে কষি হব সেতে ଆଉ ତାର ଏକ୍ସଚେଞ୍ଜ କଣ ନା ସେଇଥିରେ ଖାଲି ଘୋଡ଼େଇକି ସେଥିରେ କରିଦେବା ଆଉ ପ୍ରେସର କୁକର ବସେଇବା ପ୍ରେସର କୁକର କରିବା ପରେ ପ୍ରେସର କୁକର ନା କଣ এটা ଟିକେ ବଡ଼ ମାରିଲା ନା আর 15 কিলো খাসিটা ट्रांसफर करदेवा प्रेसर कुकर को ना शीघ्र हेनी आसला पानी गरम करके प्रेसर छाड़देवा ये दीरा दीरा 3टा सीट रही गोटे माने खाई गोटे पानी दबा प्रेसर बसई देचु ए दीरा सीट रे हो सब कम सरीगला मटन भी होगा बाकी देखो मटनटा ये टाइप माने ये टाइप रही भात अच्छे भात तो अलरेडी होता आ मटन ये टाइप जबरदस्त होती अच्छे ना नहीं अच्छे ना नहीं बापी भाई समय ये खाई सारे तार ये खाई सारे तार तो सार्टा पिंधुनु एसी रूम भितर बसिकी एमती मत बहुत गरम मटन पूरा सिझिकी ओ खाली आपको झोल लगेब खाइब एक्चुअली कौन कहले आपको रुटी दरकार था